ଆଜି ଗୋଟେ ଛୋଟିଆ ଟପିକ୍ରେ କିଛି କହିବି। ଟପିକ୍ଟା ହେଉଛି ଟଙ୍କା। ଘରର ହୁଅନ୍ତୁ ଅବା ବାହାରର କେହି ଲୋକ ହୁଅନ୍ତୁ, ଆଜିକାଲି ଦୁନିଆରେ ସମସ୍ତେ ଗୋଟେ ଜିନିଷକୁ ହିଁ ଚିହ୍ନନ୍ତି, ସେ ହେଉଛି ଟଙ୍କା। ହଁ, ମାନୁଛେ, ବିନା ଟଙ୍କାରେ ଏ ଦୁନିଆରେ ଚାଲିବା ବହୁତ ମୁସ୍କିଲ, କିନ୍ତୁ କେଉଁ ଜିନିଷର ଅତ୍ୟଧିକଟା ବି ବହୁତ ବିପଜ୍ଜନକ ହେଇଥାଏ। ଏ ଟଙ୍କାରେ ହିଁ ଦୁନିଆ ଚାଲିଛି। ଆଜିକାଲି ଟଙ୍କା ସହିତ ସମ୍ପର୍କର ମୂଲ୍ୟକୁ ତୁଳନା କରାଯାଉଛି। ସେ ନିଜ ରକ୍ତର ହଉ କିମ୍ବା ନିଜ ଆତ୍ମୀୟ ସ୍ୱଜନ ହୁଅନ୍ତୁ, ସମସ୍ତେ ଭଲ ପାଆନ୍ତି ଧନକୁ, କିନ୍ତୁ କେହି ଚିହ୍ନି ପାରନ୍ତିନି ଗୋଟେ ସୁନ୍ଦର ମନକୁ। ଯାହା ହାତରେ ବିଡ଼ା ବିଡ଼ା ଟଙ୍କା, ସମସ୍ତଙ୍କର ମୁହଁ ତା ଆଡ଼କୁ ବଙ୍କା, ଆଉ ଯାହା ହାତ ଖାଲି, ତାକୁ କେହି ମନେ କରନ୍ତିନି ଗୋଟେ ମଣିଷଟେ ବୋଲି। ଆମେ ଭାବିବା ଧନ ନଥାଉ, ଧନ ନଥିଲେ କ'ଣ ହବ, ଯଦି ଭଲ ଗୁଣ ଅଛି ତାହେଲେ ଲୋକମାନେ ଭଲ ବୋଲି କହିବେ, କିନ୍ତୁ ତାହା ଭାବିବା ସମ୍ପୂର୍ଣ୍ଣ ଭୁଲ। ଆଜିକାଲି ତ ଭଲ ଗୁଣ ଥିବା ମଣିଷମାନେ ଲୁଣ ପରି ପାଣିରେ ମିଳେଇ ଯାଉଛନ୍ତି। ଆଜିକାଲି ତ ଲୋକ ତାକୁ ହିଁ ବେଶୀ ଆଦର କରୁଛନ୍ତି ଯାହାର ପକେଟ ବହୁତ ଗରମ। ତାର ଗୁଣ ନଥାଉ, ଧନ ତ ଅଛି ନା। କିନ୍ତୁ ଦିନେ ଏମିତି ବି ସମୟ ଆସିବ, ଟଙ୍କା ଅନେକ ଥିବ, ଟଙ୍କା ଥିବା ଲୋକମାନେ ବି ଅନେକ ଥିବେ, କିନ୍ତୁ ସେମାନେ କୌଣସି କାମରେ ବି ଆସୁନଥିବେ। ସେଇ ଗୁଣ ଥିବା ଲୋକଟି ସେଇ ସମୟରେ କାମରେ ଆସିବ। ଆଜି ଯଦି ତୁମେ ଗରିବ ଅଛ, ସମସ୍ତେ ତମକୁ ଏଡ଼େଇ ଦିଅନ୍ତି, ସମସ୍ତେ ତମକୁ ଗୋଇଠା ମାରି ଚାଲିଯାଆନ୍ତି, କିନ୍ତୁ ଯେତେବେଳେ ତମ ପାଖରେ ପଇସା ହେଇଯାଏ, ସେତେବେଳେ ସେଇ ଲୋକମାନେ ତମର ଟଙ୍କା ଆଉ ତମର ପଦବୀ ଦେଖି ତମ ଆଡ଼କୁ ଟାଣି ହେଇ ଆସନ୍ତି, ତମ ପଛରେ ଗୋଡ଼େଇବାକୁ ଲାଗିଯାଆନ୍ତି, ଆଉ ଏମିତି ଦେଖାଇ ହୁଅନ୍ତି ଯେମିତି ସେମାନେ ତୁମକୁ ବହୁତ ସମ୍ମାନ କରନ୍ତି। କାହିଁକି ନା ଏ ଦୁନିଆଟା ହିଁ କେବଳ ଟଙ୍କାକୁ ଚିହ୍ନେ ଆଜ୍ଞା, ମଣିଷମାନଙ୍କୁ ନୁହଁ। ଆଉ ଏଇଟା ହିଁ ଦୁନିଆରେ ସତ। ଯଦି ମୋ କଥା ଟିକେ ବି ସତ ଲାଗୁଥିବ, ଠିକ୍ ଲାଗୁଥିବ, ତାହେଲେ ନିଶ୍ଚୟ ସପୋର୍ଟ କରିବେ।